नमस्कार अर्गसको स्वागत करुछे मु विद्युत प्रभा। दर्शक बंधु आजिकालीर अत्याधुनिक जुगरे समस्तंक नजर फैशन उपरे, तेबे आज आम सह अछंती ओडिसार बेस्ट फैशन डिजाइनर जीत जगजीत, जहांकर डिजाइनर चर्चा पूरा ओलीउड इंडस्ट्री। तेबे जीत स्वागत करुछे अर्गस न्यूज को। तुमको स्वागत करुछे जीत। के देखले नाटक? ए नाटा तो मोर घर आसचे, ऑब्वियसली तो घरे मो नाटा एक्चुअली जगजीत, जगजीत रु जीत ना रे ही मु बेसी परिचित इंडस्ट्री रे। माने जीत जगजीत ए दीटा भीतर डिफरेंस कोन रहला? लोक जीत बाबरे जानले जगजीत बाबरे? जगजीत लोकों को माने बड़ो नाटा हुए तो आम समस्त कौन करते कोड नेम गोटे करते सिलेक्ट करते हुए तो सेटा मोर कोड नेम जोटा कि लोक माने चूज कले कि हाँ जीत भाव डाकिले हाँ एक जीत जो फैशन डिजाइनर। फैशन डिजाइनर तो अपनी पूरा ऑलीवुड इंडस्ट्री रे पूरा जनाशुना फैशन डिजाइनर, हठात माइंड को कमी आसला कि फैशन लाइन में मो कैरियर करी गोटे कैरियर में गोटे फैशन डिजाइनर भाव परिचित होगी मुंडो कमी आस मु क्यारिययर करने फास्ट आसनि मु क्यारिययर करने पूर्व मुझे फैशन कौन जान नी जो घरे किसी भी फेस्टिवल हुए तो बापा जो छोट बलू कौन करे ना मु रेडीमेड ड्रेस किसी भी पिंधे मैंने छोट बलू भी मोर गोटे सौक कि मुझे स्टिचिंग करेबी मैंने टेलर पाखे जो बहुत छोटी मानते मानने नर्माल आम पिंधा स्टार्ट कली पिंधा कौन जान ली जो सेतेले मु कौन करे ना बापांकर गोटे सांग अछंती से बाहर जाइके एबे काम करछंती से टेलर काम करंती तो बापा सेतेले तांको पाखरु ही शर्ट पैंट तयार करके आम पई किछि भी फेस्टिवल रे से माने आनंती बस सेतेले मु जेतेले जानिली कि हाँ डिजाइन कौन माने ड्रेस कौन जेतेले मु जानिली सेतेले मु कौन करे ना मु निजे जाइके चूज करे कपड़ा मार्केट रु निजे बसिकी माने राति राति बसिकी बापा सहित बसिकी मैं जो छोट भी होती बापा सहित बसिकी मुझे राति अनिद्रा हो भी मो बापा सहित मैंने कहीं जेहेतु मानने निज घर लोक ना से राति कम करती बाहर लोक कम करके दिखती तो से बापा सांग जेहेतु से राति कम करती मुझ बापा सहित राति बसिकी बसिकी सिलई करूँ आम मोर मन अच्छे छोट होती बहुत आम मुत भी माने से अंकल को भी मुझे डिजाइन को एमती करूँ सेमती करूँ तक जो बड़ हैली जो कि मानने सैकेल चल स्टार्ट कली कि गाड़ी चल स्टार्ट कली मुझे सेट कपड़ा चूज करे तो बटम आनेपाई आम गोटे मार्केट गोटे बासुदेवपुर मार्केट अच्छे टी डिस्टेंस अच्छी मानने 5 किलोमीटर डिस्टेंस अच्छी मुझे सैक्लींग करके भी पलाए बटम चूज करने सेठू बटम आने मार्केट रु कपड़ा किणे आम निज मार्केट बेतरा मार्केट रु कपड़ा किणे बासुदेवपुर बटम या बटम नहीं के आसे जोटा कि मुझे आज भी मोर देखे से डिजाइन को भी मुझे देखिए बहुत इन्स्पायर हुए। अच्छा जमी कहते से डिजाइन को देखिए इन्स्पायर हूँ तेज फैशन लाइन में मैंने फास्ट इन्स्पिरेसन आप क्या देखिए आप इन्स्पायर होते कि मो फैशन को चूज कर देखु क्या देखिक नुह कहीं आम फैमिली बहुत एजुकेटेड फैमिली माने ये लाइन रे कही भी नुहत आम फैमिली आम निजर गोटे स्कूल भी अच्छी तो फैशन कौन मुझे जान नी बट मोर गोटे सांग थिले बापू बोली गोटे सांग गोटे थिले तो से मते स्टार्टिंग मो ड्रेस देखिक से मते कहले कि फैशन डिजाइन कहीं कौन मुझे फैशन डिजाइन कौन जो जान नी मैंने 2012 कथा मुझे कौच फैशन मानने कौन जो जान नी मु पचारी से मत कह तू देख फैशन 2012 सॉरी कहली 2007 कथा 7-8 कथा कौच मुझे जो टाइम फैशन कौन मानने आसी नाला मार्केट को से मत कही मु मैंने टी रिसर्च कर स्टार्ट करी दे आफ्टर ग्राजुएसन मुझे कली आ फैशन कौटू इन्स्पायर होती से फैशन एक्चुअली 20 वर्ष तले भी थिला फैशन माने 20 वर्ष तले कि 30 वर्ष तले कि 50 वर्ष तले भी फैशन थिला से कौन करते ना घर घर भितर आम फैशनटा रही होता जमीक आम माँ मान कथा कह कि आम जेजेपा जेजेमा कथा कह जेजेमा मैंने आगुरी देखी थे आप चिता कुटोले चिता जो होते माने से जो ब्लैक हाँ जोटा कि लाटेस्ट भर्सन टाटो रे आसी
ତ ସେତେବେଳେ ବି ସେ କହୁଥିଲା ସେ ଆମେ ବି ଏବେ ବି ଫ୍ୟାସନ୍ ଯେତେବେଳେ ଆମେ ଷ୍ଟେଜ୍ରେ ଆମେ ଦେଖନ୍ତି କି ଗୋଟେ ମାନେ ଗୋଟେ ମଡ଼େଲ୍ଟେ ମୁଣ୍ଡରେ ଓଢ଼ଣା ଦେଇକି ଶାଢ଼ୀ ପିନ୍ଧିକି ଆସିଲା ସେତେବେଳେ ଆମେ ୱାଓ ବୋଲି କୁହନ୍ତି। ସେତେବେଳେ କ'ଣ ଥିଲା ନା ସେତେବେଳେ ଘର ଭିତରେ ଫ୍ୟାସନ୍ ଥିଲା, ଏବେ ମଞ୍ଚ ଉପରେ ଫ୍ୟାସନ୍ ପଳେଇ ଆସିଛି। ତେବେ 20 ବର୍ଷ ପୂର୍ବର ଫ୍ୟାସନ୍ର ସ୍ଥିତି ଯାହା ଥିଲା ଏବେ ଯଦି ଆମେ ତାକୁ ଇଏ କରିବା ତ ତାର ସ୍ଥିତି କିଛି ବଦଳିଛି ନା ସେଇଭଳି ରହିଛି, କ'ଣ କହିପାରିବା? ଅବଭିୟସ୍ଲି ବଦଳିଛି। ଆମ ଜେନେରେସନ୍ ଯେତେ ଗ୍ରୋ କରୁଛି ସେତେ ହିସାବ ସେହି ହିସାବରେ ଆମ ଫ୍ୟାସନ୍ ଇଣ୍ଡଷ୍ଟ୍ରି ବି ଗ୍ରୋ କରୁଛି। ବଟ୍ ସେଇଟା ନିଜେ କେମିତି କ୍ୟାରିୟର୍ କରିପାରିବ, ସେଇଟା ନିଜେ କେମିତି ସକ୍ସେସ୍ ପାଇପାରିବ, ନିଜ ଫ୍ୟାସନ୍ଟାକୁ କେମିତି ସକ୍ସେସ୍ କରିପାରିବ, ଯିଏ ଯେତେ କେୟାରଫୁଲ୍ ସେ ସେତେ ସକ୍ସେସ୍ଫୁଲ୍। ତ ଯେମିତିକି ଆମେ ଗ୍ରୋ କରିବା କଥା ହେଲା, ଫ୍ୟୁଚର୍ଟା ଆମେ କେହି ବି ଦେଖିନାହାନ୍ତି। ଫ୍ୟୁଚର୍ଟା ମାନେ ତମେ ଯେମିତି ଅପଡେଟ୍ ହବ ତମେ ଫ୍ୟୁଚର୍ଟା ସେମିତି ହିଁ ତମକୁ ଅପଡେଟ୍ କରେଇ କରେଇ ଚାଲିବ। ନିହାତି ଭାବରେ। ତେବେ ଜିତ୍, ଆଗକୁ ପ୍ଲାନିଂ କ'ଣ ରହିଛି? ମାନେ ଫ୍ୟାସନ୍କୁ ନେଇକି ହିଁ ପୁରା ଲାଇଫ୍ ବଞ୍ଚିବାର ଅଛି ନା ଆଉ କିଛି ପ୍ଲାନିଂ ରହିଛି? ଫ୍ୟାସନ୍ଟା ଯେତେବେଳେ ପ୍ୟାସନ୍ ଥିଲା ସେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ଏବେ ଫ୍ୟାସନ୍ଟା ପ୍ରଫେସନ୍ରେ ମାନେ ପରିଣତ ହୋଇଗଲାଣି। ତ ତାକୁ ଛାଡ଼ିକି ବଞ୍ଚିବା ତ ପସିବଲ୍ ହିଁ ନୁହଁ। ଆଚ୍ଛା, ତେବେ କେଉଁ କେଉଁ ସେଲିବ୍ରିଟି, ଯେମିତି ଆମେ ଶୁଣିଛୁ କି ଆପଣ ଅଲିଉଡ଼ର ପ୍ରାୟ ସବୁ ସେଲିବ୍ରିଟିଙ୍କ ପାଇଁ କାମ କରିସାରିଛନ୍ତି, ତେବେ କେଉଁ କେଉଁ ସେଲିବ୍ରିଟିଙ୍କ ପାଇଁ ବେସିକାଲି ଆପଣ କାମ କରୁଛନ୍ତି? ସବୁ ସେଲିବ୍ରିଟିଙ୍କ ସହିତ କାମ କରୁଛି। ସବୁ ସେଲିବ୍ରିଟି ମାନେ ଯେତେବେଳେ ମୋ ଆମ ଜେନେରେସନ୍ ପୂର୍ବରୁ ବି ଯେଉଁମାନେ ଥିଲେ, ଯେଉଁମାନଙ୍କୁ ଆମେ ଦେଖିକି ହିଁ ମାନେ ବଡ଼ ହେଇଛୁ ଟିଭିରେ, ତ ମହିଷତା ମ୍ୟାମ୍, ଅପରାଜିତା ମ୍ୟାମ୍, ଅର୍ଚିତା ଦି, ତ ରଚନା ବାନାର୍ଜୀ, ଅନୁ, ମାନେ ଅଲରେଡି ଅଲିଉଡ଼ର ପ୍ରାୟ ସବୁ ସେଲିବ୍ରିଟିଙ୍କ ପାଇଁ ଆପଣ ଅଲରେଡି କାମ କରିସାରିଛନ୍ତି। ତେବେ ଯଦି ବଲିଉଡ଼କୁ ଯିବା, ଆପଣଙ୍କୁ ଯଦି ବଲିଉଡ଼ରୁ କିଛି ଚାନ୍ସ ଆସେ ଆପଣ ଯିବେ ନା? ମୁଁ ବଲିଉଡ଼ରୁ ଚାନ୍ସ ନୁହଁ, ମୋତେ ଆସିଯିବି, ବଲିଉଡ଼ରୁ ଅଫର୍ ବି ଆସିଛି। ତ ସତ୍ୟମୟ ପୂଜାରୀ ଯେତେବେଳେ ଷ୍ଟାର୍ଟ ହେଲା, ତାଙ୍କର ପ୍ରଡ୍ୟୁସର୍, ମୁଁ ଦିଲ୍ଲୀରେ ସେତେବେଳେ ଥିଲି, ତାଙ୍କର ପ୍ରଡ୍ୟୁସର୍ ମୋ ସହିତ କଥା ହେଇଥିଲେ। ତ ସେ ମୁଭିଟା ମୋର ବି କରିବାର ପ୍ଲାନିଂ ଥିଲା, ବଟ୍ ଜନ ଆବ୍ରାହ୍ମଙ୍କର ଯେତେବେଳେ ସତ୍ୟମୟ ପୂଜାରୀ, ବଟ୍ ସେ ଟାଇମ୍ରେ ମୁଁ ସେତେବେଳେ ଇଣ୍ଡଷ୍ଟ୍ରିରେ ମାନେ ଗୋଟେ ମାନେ ଏମିତି ହଚପଚରେ ଥିଲି, ସେ ଟାଇମ୍ରେ ବି ମୁଁ ମନା କରିଦେଇଥିଲି। ତ ମୁଁ ସିଦ୍ଧା ଶୁକ୍ଲାଙ୍କ ସହିତ କାମ କରିଛି। ତ ମୁଁ ଆମେ ଯେଉଁ ହକି ୱାର୍ଲଡ଼ କପ୍ କହିବେ, ହକି ୱାର୍ଲଡ଼ କପ୍ରେ ଯେଉଁ ଶାହରୁଖ ଖାନ, ମାଧୁ ଦୀକ୍ଷିତ ଆସିଥିଲେ, ତାଙ୍କ ଭିତରେ ବି ମୁଁ କାମ କରିଛି। ଆମ ଅର୍ଚିତା ଦି ଆଉ ସବ୍ୟ ଭାଇ ତାଙ୍କ ସହିତ ବି କାମ କରିଛି। ଆମ ଯେଉଁଟାକି ହକି ୱାର୍ଲଡ଼ କପ୍, ଯେଉଁଟାକି ମାନେ ଇଣ୍ଟରନ୍ୟାସନାଲି ସେଇଟା ରିପ୍ରେଜେଣ୍ଟ କରାହେଇଥିଲା, ସେଥିରେ ବି କାମ କରିଛି। କାମ କରିନି ନୁହଁ, ମୁଁ ବହୁତ କାମ କରିଛି, ବଟ୍ ବଲିଉଡ଼ରେ ଅଫର୍ ଆଗକୁ ଆସିଲେ ସେମିତି ସିଚୁଏସନ୍ କହିବ, ଯଦି ଯେଉଁଠୁ ମୁଁ ବଢ଼ିଛି ସେଇଟାକୁ ତ ଫାଷ୍ଟ ପ୍ରାୟୋରିଟି ମୋର ରହିବ। ମୁଁ ସେଇଟା ହିସାବରେ ଦେଖିବି କି ହଁ ମୁଁ କେତେ ଦିନ ଯଦି ଟାଇମ୍ ଦେଇପାରିବି ଦେନ୍ କରିବି, ଯଦି ଟାଇମ୍ ଦେଇପାରିବି ଦେନ୍ କରିବି। ଜିତ୍, ମାନେ ଯେଉଁମାନେ ଏବେ ଫ୍ୟାସନ୍ ଡିଜାଇନର୍ ଭାବେ ନିଜ କ୍ୟାରିୟର୍ ଚୁଜ୍ କରିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ କି କ'ଣ ଆଡ଼ଭାଇସ୍ ରହିବ? ମାନେ ଫ୍ୟାସନ୍ ଡିଜାଇନ୍ ପାଇଁ କି କିଛି ଗୋଟେ ସ୍ପେସିଫିକ୍ କୋର୍ସ ଅଛି ନା କେମିତି କ'ଣ କରିବାକୁ ପଡ଼େ, ସେମାନଙ୍କୁ କ'ଣ ଆଡ଼ଭାଇସ୍ ରହିବ ଯେଉଁମାନେ ଫ୍ୟାସନ୍ ଡିଜାଇନର୍ ହେବାକୁ ଚାହୁଁଛନ୍ତି? ସବୁ ଜିନିଷରେ ପାଠ ଅଛି, ଯେମିତି ସବୁ ଜିନିଷରେ ପାଠ ଅଛି ଫ୍ୟାସନ୍ ଡିଜାଇନ୍ରେ ବି ପାଠ ଅଛି। ଆମେ ସାଧାରଣତଃ ମାନେ ରାଜମିସ୍ତ୍ରୀମାନେ ବି କାମ କରନ୍ତି, ଇଞ୍ଜିନିୟର୍ ବି କାମ କରନ୍ତି, ତ ସେମିତି ନର୍ମାଲ ସବୁ ଜିନିଷରେ ପାଠ ଅଛି। ମୁଁ ବି ମାନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ପାସ୍ ଆଉଟ୍, ତ ପାଠ ସହିତ ଆମେ କେମିତି କ୍ୟାରିୟର୍ଟାକୁ ଡେଭଲପ୍ କରୁଛନ୍ତି, ଆମେ କ୍ୟାରିୟର୍ଟାକୁ କେମିତି ଫ୍ୟାସନ୍କୁ ପ୍ରଫେସନ୍ରେ ଏକ କରୁଛନ୍ତି, ସେଇଟା ନିଜ ଉପରେ ଡିପେଣ୍ଡ କରେ। ତ ମୁଁ ବହୁତ ସାରା ଡିଜାଇନର୍ ଅଛନ୍ତି, ମାନେ ମୋ ଜୁନିୟର୍ ବି ଅଛନ୍ତି, ସିନିୟର୍ ଅଛନ୍ତି, ଯେଉଁମାନେ କି କାମ ବି କରୁଥିଲେ କରୁନାହାନ୍ତି, ବହୁତ ଜଣ ବି ଅଛନ୍ତି ଡିଜାଇନର୍ ଆସିକି ବି ମାନେ ବ୍ୟାକ୍ କରିଯାଇଛନ୍ତି, ବଟ୍ ରିସ୍କ ନେବାକୁ କେହି ଚାହୁଁନାହାନ୍ତି। ସବୁ ଜିନିଷରେ ରିସ୍କ ଅଛି, ଯେଉଁଠି ରିସ୍କ ନାହିଁ ସେଠି ସକ୍ସେସଫୁଲ୍ ବି ନାହିଁ। ତ ଯେତେ ରିସ୍କ ନେବ ସେତେ ସକ୍ସେସଫୁଲ୍ ହେବ, ତୁମେ ରିସ୍କ ନେବା ଦରକାର ସବୁ ଜିନିଷରେ। ନିହାତି ଭାବରେ। ତ ସେମାନଙ୍କୁ ଆଡ଼ଭାଇସ୍ ରହିବ କି ସମସ୍ତେ ରିସ୍କ ନିଅନ୍ତୁ, ତାପରେ ସେମାନେ ସକ୍ସେସ୍ ପାଇବେ। ରିସ୍କ ମାନେ ସବୁ ଜିନିଷରେ ରିସ୍କ ନ ନେଲେ ଜିନିଷଟା କେମିତି ଆମେ ଜାଣିବା କି ହଁ ସେ ଜିନିଷଟା କ'ଣ? ଆମେ ଗୋଟେ ଜିନିଷଟା ରିସ୍କ ନେଲେ ସିନା ଆମେ ସେ ଜାଗା ଉପରେ ପହଞ୍ଚିବା, ତାପରେ ଯାଇକି ଆମେ ଏକ୍ସପେରିମେଣ୍ଟ କରିବା, ଆଉ ସବୁ ଜିନିଷରେ ଏକ୍ସପେରିମେଣ୍ଟ ବି କରିବା ଦରକାର। ତ ଏକ୍ସପେରିମେଣ୍ଟ କରୁନାହାନ୍ତି ମାନେ ଡିଜାଇନର୍ ମାନେ ଏକ୍ସପେରିମେଣ୍ଟ କରୁନାହାନ୍ତି, ତ ଏକ୍ସପେରିମେଣ୍ଟ କରନ୍ତୁ, ଦେଖନ୍ତୁ ମାନେ ଇଣ୍ଡଷ୍ଟ୍ରି କ'ଣ,
ସମସ୍ତେ ତ ମାନେ ଡିଜାଇନର ହେଇକି ବି ଆଜିକା ବଡ଼ ବଡ଼ କମ୍ପାନୀ ଦେଖନ୍ତୁ ଇଏ କରନ୍ତୁ, ସେଠି ବି ଡିଜାଇନର ବସୁଛନ୍ତି। ୱିଦାଉଟ୍ ଡିଜାଇନର ଗୋଟେ ଫ୍ୟାବ୍ରିକ୍ ମଲ୍ କି ଇଏ କିଛି ଚାଲିପାରିବ ନାହିଁ। ଯେତେବେଳେ ଯେମିତି କହୁଥିଲି କି ଆମେ ପୂର୍ବରୁ ଆପଣ ବହୁତ ସେଲିବ୍ରିଟିଙ୍କ ପାଇଁ କାମ କରିସାରିଛନ୍ତି ଅଲରେଡ଼ି, ତ ଗୋଟେ ସେଲିବ୍ରିଟି ବେସିକାଲି କେମିତି ଫ୍ୟାସନ୍ ଡିଜାଇନର ଚୁଜ୍ କରିବ? କାରଣ ବହୁତ ସାରା ଆମେ ଦେଖିବା ବହୁତ ଫ୍ୟାସନ୍ ଡିଜାଇନର ଅଛନ୍ତି, ତ ଗୋଟେ ସେଲିବ୍ରିଟି ବେସିକାଲି କାହିଁକି ଗୋଟେ ମାନେ ଭଲ ଫ୍ୟାସନ୍ ଡିଜାଇନର କେମିତି ପାଇପାରିବ? ସମସ୍ତେ ଚାହାନ୍ତି ଭଲ ପିନ୍ଧିବା ପାଇଁ, କାହାର ଇଚ୍ଛା ନାହିଁ ଭଲ ପିନ୍ଧିବା ପାଇଁ। ତ ଫର୍ଗେଟ୍ ଏବାଉଟ୍ ସେଲିବ୍ରିଟି, ଆମେ ନର୍ମାଲ ଲୋକଙ୍କ କଥା ବି କହିବା। ନର୍ମାଲ ମୁଁ ବି ୱେଡ଼ିଂ ବି କାମ ବି କରେ, ତ ନର୍ମାଲ ସମସ୍ତେ କ'ଣ ଚାହାନ୍ତି ନା, ୱେଡ଼ିଂ ଆମର ୱାନ୍ ଟାଇମ୍ ଆମେ ଇନଭେଷ୍ଟ କରିବୁ, ଯେହେତୁ ଆମେ ମାନେ ଆମର ଗୋଟେ ସ୍ପେଶିଆଲ ମୋମେଣ୍ଟକୁ ଆମେ ସେଲିବ୍ରେସନ୍ କରିବୁ, ତ ଆମେ ଚାହିଁବୁ କି କିଛି ସ୍ପେସିଫିକ୍ ଦେଖା ହେବା ପାଇଁ, ଆମେ କିଛି ଅଲଗା ଦେଖା ହେବୁ ଭିଡ଼ ଭିତରେ, କିଛି ଅଲଗା ଦେଖା ହେବୁ ସେ ଚାହାନ୍ତି, ସେଥିପାଇଁ ଡିଜାଇନର ହାୟର କରନ୍ତି। ତ ସେମିତି ସେଲିବ୍ରିଟି ମାନେ ଡେଲି ହିଁ ଚାହାନ୍ତି କି ତାଙ୍କର ଡେଲି ହିଁ ଇଚ୍ଛା କି ହଁ ଆମେ ସବୁବେଳେ ଅଲଗା ଦେଖା ହେବୁ, ତ ସେମିତି ହିଁ। ଆଚ୍ଛା ଜି, ମାନେ ଫ୍ୟାସନ୍ ଡିଜାଇନର ତା ସହିତ ମାନେ ଆହୁରି ବି କିଛି ୱେଡ଼ିଂ ଫେଡ଼ିଂ କାମ ବି ସବୁ ମାନେ ରହିଯାଉଛି, ତ ପୁରା ଡେଟା ଆପଣଙ୍କର କେମିତି କଟେ, ପୁରା ଡେର ସେଡ୍ୟୁଲ୍ କେମିତି ଥାଏ ଆପଣଙ୍କର? ମୁଁ ଡେ ସେଡ୍ୟୁଲ୍ ତ ମୋର ସେମିତି କିଛି ଏକୁ ନାହିଁ, ତ ମୁଁ ସକାଳୁ ଷ୍ଟାର୍ଟ ହୁଏ ମୋର ଭଗବାନଙ୍କ ଦର୍ଶନରୁ, ତ ଭଗବାନଙ୍କୁ କରେ ମାନେ ଦିନଟା ସେଇ କାମ କାମରେ ହିଁ ଚାଲିଛି, ମାନେ ସରିଯାଏ କେତେବେଳେ ଜଣାପଡ଼େନି। ଯିଏ ଯେତେ ଏକ୍ସପେରିମେଣ୍ଟ କରିବ ସେତେ ନିଜକୁ ଗ୍ରୋ କରିପାରିବ, ନିଜକୁ ସକ୍ସେସ୍ ମାନେ ପାର୍ଟରେ ଦେଖିପାରିବ। ତ ମୁଁ ଏବେ ବି ରିସର୍ଚ୍ଚ କରେ, ମୁଁ ଏବେ ବି ରିସର୍ଚ୍ଚ କରିକି ମୁଁ ହେଉଛି ନିଜକୁ ଏକ୍ସପେରିମେଣ୍ଟ କରାଏ। ତ ମୁଁ ବୁକ୍ ଏବେ ବି ପଢ଼େ, ମାନେ PG ବୁକ୍ ହଉ କି ମୋର ମାନେ କଲେଜ କ୍ୟାରିଅରରେ ଯେଉଁ ବୁକ୍ ଥିଲା ସେ ବୁକ୍ ହଉ ମୁଁ ଦେଖେ। ତ ଏବେ ମୁଁ ରିସର୍ଚ୍ଚ କରୁଛି ନୂଆ ନୂଆ ଶ୍ଲୋକ ଉପରେ, ଶ୍ଲୋକ ମୁଁ ଷ୍ଟାର୍ଟ କରିଛି ଏବେ ଦେଖେ। ଜସ୍ନିଜିତ ପାର୍ଟରେ ଥିଲା କି ଆମର ଗଣେଶ ବନ୍ଦନା ବକ୍ରତୁଣ୍ଡ ମହାକାୟ ଥିଲା, ଦେନ୍ ଏବେ ମୁଁ ଜସ୍ନିଜିତ ଟୁରେ ଆପଣ ଦେଖିବେ କି ମହାଲକ୍ଷ୍ମୀ ସ୍ତୋତ୍ର। ତ ସେଇ ହିସାବରେ ଆଗରୁ ପଟ୍ଟଚିତ୍ର କରୁଥିଲେ କି ଫିଗର ଉପରେ କରୁଥିଲେ, ବଟ୍ ଏବେ ପଟ୍ଟଚିତ୍ରକୁ ମୁଁ ଶ୍ଲୋକା ଉପରେ ଏକ୍ସପେରିମେଣ୍ଟ କରୁଛି। ନିଜକୁ ଯେତେ ଯିଏ ଏକ୍ସପେରିମେଣ୍ଟ କରିବ ସେତେ ସେ ସକ୍ସେସ୍ ହୋଇପାରିବ। ନେତିବାରୁ ବହୁତ ବହୁତ ଧନ୍ୟବାଦ, ଯିଏ ଆମ ସହ ରହିଲେ, ଆଲୋଚନା କଲେ, କିଛିଟା ଟାଇମ୍ ମଧ୍ୟ ଆମ ସହ ସ୍ପେଣ୍ଡ କଲେ ଏବଂ ଜୀବନର କିଛିଟା ମୁହୂର୍ତ୍ତ ମଧ୍ୟ ଆମ ସହ ସେୟାର କଲେ। ଆପଣ ଦେଖୁଥିଲେ ଆମ ସହ ଥିଲେ ଓଡ଼ିଶାର ବେଷ୍ଟ ଫ୍ୟାସନ୍ ଡିଜାଇନର ଜିତ୍ ଜଗଜିତ୍, ଏବଂ ଯେଉଁମାନେ ଫ୍ୟାସନ୍ ଡିଜାଇନର ହିସାବରେ ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ଆଶା କରିବି ନିହାତି ଭାବରେ ଏହି ଭିଡ଼ିଓଟି ସେମାନଙ୍କୁ ପ୍ରେରଣା ଯୋଗାଇବ।